ବାଲେଶ୍ୱରର ଯୁବ ସମାଜସେବୀ ବିଶ୍ୱଜିତ ବେହେରାଙ୍କ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଜିଲ୍ଲା ରକ୍ତଭଣ୍ଡାରରେ ରକ୍ତର ଅଭାବ ପୂରଣରେ ସହଯୋଗିତା ଲକ୍ଷ୍ୟରେ ବାଲେଶ୍ୱରର ଯୁବ ସମାଜସେବୀ ବିଶ୍ୱଜିତ ବେହେରାଙ୍କ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ରକ୍ତଭଣ୍ଡାର ପରିସରରେ ଆୟୋଜିତ ଏହି ଶିବିରକୁ ପୂର୍ବାଞ୍ଚଳ ଜୋନ୍ ପୋଲିସ ଆଇଜି ଡାକ୍ତର ସତ୍ୟଜିତ ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ସହିତ ସ୍ୱେଚ୍ଛାକୃତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହିଭଳି ଶିବିର ଆୟୋଜନ ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି ଆଇଜି ଶ୍ରୀ ନାୟକ ଆଶା ପ୍ରକାଶ କରିଥିଲେ। ରକ୍ତଦାନ ହେଉଛି ଗୋଟେ ମହତ୍ ଦାନ ହେଉଛି, ଏଇଭଳିଆ ଯଦି ସମସ୍ତେ ଆମେ କରିବା ତାହେଲେ ବହୁତ ଲୋକଙ୍କର ଜୀବନ ବଞ୍ଚାଇ ହେବ। ଆଉ ଜନ୍ମଦିନଟାକୁ ଯଦି ବ୍ଲଡ଼ ଡୋନେସନ୍ କରିକି କରୁଛି ସେଲିବ୍ରେଟ୍, ତ ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମ ପାଇଁ। ଆଉ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହସ୍ପିଟାଲର ବ୍ଲଡ଼ ବ୍ୟାଙ୍କ ହେଉଛି ୱାନ୍ ଅଫ୍ ଦ ଲାର୍ଜେଷ୍ଟ ବ୍ଲଡ଼ ବ୍ୟାଙ୍କ ହସ୍ପିଟାଲ, ତେଣୁ ସବୁ ବହୁତ ଲୋକଙ୍କ କାମରେ ଆସିପାରିବ, ଜୀବନ ବଞ୍ଚାଇ ହେବ, ତାଠୁ ମହତ୍ କାମ ନାହିଁ। ପୂର୍ବତନ ବିଧାୟକ ସ୍ୱରୂପ ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତର ଅଭାବରୁ କୌଣସି ବ୍ୟକ୍ତିଙ୍କ ଜୀବନ ନଯାଉ ଭଳି ବାର୍ତ୍ତା ଏହିଭଳି ଶିବିର ଆୟୋଜନ ଦ୍ୱାରା ସାର୍ଥକ ହୋଇପାରୁଥିବା କହିଥିଲେ। ସର୍ବପ୍ରଥମେ ସମାଜସେବୀ ବିଶ୍ୱଜିତ ବେହେରା, ଯାହାଙ୍କ ନାଁ ହେଉଛି ବୁବ୍ଲୁ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତାଙ୍କ ସହିତ ତାଙ୍କ ବାପାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ପ୍ରତ୍ୟେକ ବର୍ଷ ବବ୍ଲୁର ଜନ୍ମଦିନ ଦିନରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଏ। ଉଭୟ ବାପା ଏବଂ ପୁଅ ସେଦିନ ବ୍ଲଡ଼ ଡୋନେଟ୍ କରନ୍ତି, ଯାହାକି ଗୋଟେ ନିଆରା ସମସ୍ତଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ହେବାର ଆବଶ୍ୟକ ଅଛି। ତା ସହିତ ବାଲେଶ୍ୱରରେ ଏବେ ହସ୍ପିଟାଲରେ ମଧ୍ୟ ବ୍ଲଡ଼ରେ ସର୍ଟେଜ୍ ଅଛି, ତାକୁ ଆଖି ଆଗରେ ଦେଖି ଆଜି ବ୍ଲଡ଼ ଡୋନେସନ୍ କରା କାମ ଆୟୋଜନ କରାଯାଇଛି। ଏଥିରେ ଯେଉଁ ବ୍ଲଡ଼ ଡୋନର୍ସ ମାନେ ଆସିଛନ୍ତି ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତା ସହିତ ଯେଉଁ ଯୁବକମାନେ ଏଥିରେ ଯୋଡ଼ିଛନ୍ତି ସମସ୍ତଙ୍କୁ ଧନ୍ୟବାଦ ସହିତ ତାଙ୍କୁ ଆହ୍ୱାନ ମଧ୍ୟ ଦେଉଛି ଯେ ଯେତେବେଳେ ବି ବ୍ଲଡ଼ ଡୋନେଟର ଆବଶ୍ୟକ ପଡ଼ିବ ସମସ୍ତେ ଭଲେଣ୍ଟରିଲି ଆସନ୍ତୁ, ବ୍ଲଡ଼ ଡୋନେଟ୍ କରନ୍ତୁ ଏବଂ ଏ ମହତ୍ ଉଦ୍ଦେଶ୍ୟରେ ସାମିଲ ହୁଅନ୍ତୁ। ପୌର ଉପାଧ୍ୟକ୍ଷ କୈଳାସ ସେଠି, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, କାଉନସିଲର ଶେଖ ଆୟୁବ ଓ କାର୍ତ୍ତିକ ସାହୁ, ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ଛାତ୍ରନେତା ବିଭୁଦତ୍ତ ପରିଡ଼ା, ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗଦେଇ ରକ୍ତଦାନର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ପ୍ରତି ବାଲେଶ୍ୱର ଜିଲ୍ଲାରେ ଦେଖାଦେଉଥିବା ରକ୍ତର ଅଭାବ ପୂରଣ ପାଇଁ ଶ୍ରୀ ବେହେରାଙ୍କ ଉଦ୍ୟମ ବାସ୍ତବିକ ସ୍ୱାଗତଯୋଗ୍ୟ ବୋଲି ସେମାନେ କହିଥିଲେ। ଏହା ନିଶ୍ଚିତ ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ। ଯୁବ ସମାଜସେବୀ ଶ୍ରୀ ବେହେରା ଏଥିରେ ଉପସ୍ଥିତ ରହି ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ବାଲେଶ୍ୱର ଜିଲ୍ଲା କ'ଣ, ସାରା ଓଡ଼ିଶାରେ ରକ୍ତ ଅଭାବରୁ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି, ସେଥିପାଇଁ ମୁଁ ମୋ ବର୍ଥଡ଼େରେ ସାଙ୍ଗମାନଙ୍କ ସହ ପାର୍ଟି ନକରି କି କେଉଁଠି ବର୍ଥଡ଼େ ସେଲିବ୍ରେଟ୍ ନକରି ମୁଁ ଗୋଟେ ଚାହିଁଲି ସମାଜକୁ ମେସେଜ୍ ଦେବା ପାଇଁ। ଆଉ ଲୋକମାନଙ୍କର ମାନେ ସମସ୍ତଙ୍କର ତ ନୁହଁ, କିଞ୍ଚିତ ମାତ୍ରାରେ ମୁଁ ଛୋଟ ମାନେ ଗୁଣ୍ଡୁଚି ମିଶା ପରି ସହଯୋଗ କରିପାରିବି, ତ ସେଥିପାଇଁ ମୁଁ ବ୍ଲଡ଼ କ୍ୟାମ୍ପ କରୁଛି। ଆଉ ପ୍ରତ୍ୟେକ ବର୍ଷ ବି ମୋର ବ୍ଲଡ଼ କ୍ୟାମ୍ପ ଜାରି ରହିଛି, ତା ସଙ୍ଗେ ସଙ୍ଗେ ରକ୍ତଦାତାମାନଙ୍କୁ ମୁଁ ଚାରା ବଣ୍ଟନ କରୁଛି, କାହିଁକିନା ପରିବେଶ ସୁନ୍ଦର ରହିଲେ ସବୁ ସୁନ୍ଦର ରହିବ। ଆମ ଏଇ ଯେଉଁ ଗଛ କଟା ହେଉଛି ତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଟୋଟାଲି ହିଁ ହେଉନାହିଁ, କାହିଁକିନା ବୃକ୍ଷ ଦ୍ୱାରା ଆମେ ଅମ୍ଳଜାନ ପାଉଛୁ, ଯାହାକି ଆମକୁ ବଞ୍ଚିବାରେ ସହାୟକ ହୁଏ, ନିଶ୍ୱାସ ପ୍ରଶ୍ୱାସ ନେବାରେ ସହାୟକ ହୁଏ। ସେଥିପାଇଁ ମୁଁ ଯେଉଁମାନେ ରକ୍ତ ଦେଉଛନ୍ତି ଓ ଅନ୍ୟମାନଙ୍କୁ ବି ମଧ୍ୟ ଚାରା ଦେଉଛି। ଶ୍ରୀ ବେହେରାଙ୍କ ବହୁ ସହଯୋଗୀ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।